ଜୁହାର ନୂଆଖାଇ ଏକ୍ସପ୍ରେସ୍ ସାଙ୍ଗେ ମୁଇଁ ଅନୁରାଧା ଖବର ମୂଲକର୍ମା ମୁଖିଆ ଖବର ନୁ ଚାଷୀଙ୍କୁ ମିଳିଲା ପିଏମ୍ କିଷାନର ନଅ ନମ୍ବର କିସ୍ତି ଆକାଉଣ୍ଟକୁ ଗଲା 19,500 କୋଟି ଟଙ୍କା ଲାଭ ପାଇଲେ 9,75,00,000 ପରିବାର ଟଙ୍କା ଟ୍ରାନ୍ସଫର ଉତାରୁ ଚାଷୀଙ୍କ ସାଙ୍ଗେ କଥା ହେଲେ ପ୍ରଧାନମନ୍ତ୍ରୀ ପୂଜା ଲାଗି ଜାରି ହେଲା ଗାଇଡ୍ଲାଇନ୍ ପରମ୍ପରା ରଖିକିନା ବିନା ଭକତ ନେ ହେବା ପୂଜା 4 ମାସ ତ କଟକଣା ଜାରି କଲେ ରାଜ୍ୟ ସରକାର କୋଭିଡ୍ ନିୟମ ମାନିକିନା ପୂଜା କରିବାକୁ ଅନୁମତି ଆଶା ଯାଇକିନା ଶ୍ରାବଣ ଭିଲ ସର୍ବା ହେଲେ ଦେଖାନି ଦେବାର ବର୍ଷା ଫାଟିକିନା ଆଁ କରିଛେ ଚାଷ ଜମି ଚାଷୀକେ ଘାରଲାନ ମରୁଡ଼ି ଚିନ୍ତା ଚାର ମାସ ଉତାରୁ 1000 ତଲକେ ସଂକ୍ରମଣ 24 ଘଣ୍ଟାରେ 886 ପଜିଟିଭ ଖୋର୍ଦ୍ଧା ନୁ 253 ଆର୍ କଟକ ନୁ 81 ସିଆଡ଼େ ଫେର 66 ଜଣଙ୍କର ଜୀବନ ନେଲା ଭାଇରସ ଆଜି ବିଶ୍ୱ ଆଦିବାସୀ ଦିବସ ପ୍ରତିଶ୍ରୁତିରେ ଅଟକିଛି ଆଦିବାସୀ ଇଲାକାର ବିକାଶ ସରକାରୀ ଅବହେଳା ଭିତରେ କୁଚିନ୍ଦାନ ଯୁବକେ ରୋଜଗାର ବାଟ ଦେଖେଇଛେ ଛତି ଚାଷ ଜୁଆନ ପିଲାମାନଙ୍କ ଲାଗି ପାଲଟିଛନ୍ ଉଦାହରଣ ଝାରସୁଗୁଡ଼ାନେ କୋଭିଡ୍ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ କଟକଣା ଥାଇକିନା ବି ଇବ୍ ନଦୀ କୂଳେ ଭିଡ଼ ଜମାଲେ କାଉଡ଼ିଆ ପୋଲିସ ଥାଇକିନା ବି ନାଇଁ ମାନିଲେ ଗାଇଡ୍ଲାଇନ୍ ଆର୍ ବହୁତ ଦିନ ଉତାରୁ ସୁବର୍ଣ୍ଣପୁରରେ ଖୋଲା ମନ୍ଦିର କୋଭିଡ୍ ଗାଇଡ୍ଲାଇନ୍ ହିସାବରେ ଖୋଲିବାକେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଶ୍ରାବଣ ଦ୍ୱିତୀୟ ସୋମବାର ଲାଗି ଶ୍ରୀ ମନ୍ଦିରରେ ଭକତମାନଙ୍କର ଭିଡ଼ ଆଇମା ପୁରା ଖବରକେ ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ମିଳିଲା 9 ନମ୍ବର କିସ୍ତି ଚାଷୀଙ୍କର ଏକାଉଣ୍ଟକେ ଗଲା 19,500 କୋଟି ଟଙ୍କା 9,75,00,000 ଅତକା ଚାଷୀଙ୍କର ପରିବାରକେ ଲାଭ ପାଇଛନ୍ ଟଙ୍କା ଟ୍ରାନ୍ସଫର ଉତାରୁ ହିତାଧିକ ସାଙ୍ଗେ କଥା ହେଇଛନ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାର ଉତାରୁ ପ୍ରଧାନମନ୍ତ୍ରୀ ସାଙ୍ଗେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଭିଲ୍ ଉପସ୍ଥିତ ଥିଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସବୁ ବରଷ ଯୋଗ୍ୟ ଚାଷୀ ପରିବାରକେ 6,000 ଟଙ୍କା ପ୍ରଦାନ କରାଯାଉଛେ ଇଟାକେ 3ଟା କିସ୍ତିନେ ଚାଷୀଙ୍କର ଏକାଉଣ୍ଟକେ ପଠାଯାଉଥିବାର କୁହାଯାଇଛେ ଇ ଯୋଜନାରେ ଏବେକା 1,38,00,000 କୋଟି ଟଙ୍କା ଅନ୍ନଦାତାଙ୍କର ଏକାଉଣ୍ଟରେ ଜମା କରାଯାଇ ସାରିଛେ ସରକାର କେ ପ୍ରୟାସ ଓ କିଷାନୋଁ କି କଡ଼ି ମେହନତ କା ହି ପରିଣାମ ହେ କି ଭାରତୀୟ କୃଷି ଉସକୋ ଭି ଅବ ଇସି ବଦଲତି ଆବଶ୍ୟକତାଓଁ ଅର୍ ବଦଲତି ମାଙ୍ଗ କେ ହିସାବ ସେ बदलना ही है और मुझे हमेशा से विश्वास है कि हमारे देश के किसान इन बदलावों को जरूर आत्मसात करेंगे साथियों इस महामारी के दौरान भी हमने भारत के किसानों का सामर्थ्य देखा है रिकॉर्ड उत्पादन के बीच सरकार ने भी प्रयास किया है कि किसानों की परेशानी कम से कम हो सरकार ने खेती और इससे जुड़े हर सेक्टर को बीज खाद से लेकर अपनी उपज को बाजार तक पहुंचाने के लिए हर संभव प्रयास किए हैं उपाय किए हैं यूरिया की सप्लाई निर्बाध रखी डीएपी जिसके दाम अंतरराष्ट्रीय बाजार में इस कोरोना के चलते कई गुना बढ़ गए उसका बोझ भी हमारी सरकार ने किसानों पर पड़ने नहीं दिया सरकार ने तुरंत इसके लिए 12,000 करोड़ रुपए का इंतजाम किया साथियों सरकार ने खरीफ हो या रबी सीजन किसानों से एमएसपी पर अब तक की सबसे बड़ी खरीद की है इससे धान किसानों के खेतों में लगभग 1,70,000 करोड़ रुपए और गेहूं किसानों के खाते में लगभग 85,000 करोड़ रुपए डायरेक्ट पहुंचे हैं किसान और सरकार की इसी साझेदारी के कारण आज भारत के अन्न भंडार भरे हुए हैं
पूजा लगी राज्य सरकार गाइडलाइन आके गणेश पूजा दुर्गा पूजा लक्ष्मी पूजा और काली पूजा थिवार लगी सरकार विभिन्न कटकणा जारी करिछन। इथर बिना भक्त ने हेबा पूजा कटकणा संगे पूजा करबा लगी पूजा कमिटी मानकु अनुमति देछन सरकार। पूजा आगरु मंडप पेंडाल ने थिवार जरूरी जिल्लारे जिलापाल और ट्विन सिटी ने सिपिंग कर अनुमति आवश्यक अछे। खाली परंपरा रखबा के पूजा करा जीवा बोली किना पूजा कमिटी मन के निर्देश देछन सरकार सेंता मंडप के भक्त माने नहीं आसी पारन। राइज ने कमुचे कोरोना गला 4 मास उतारू हजारे तलके दिनकिया संक्रमण गला 24 घंटा ने राइज ने 886 नुआ पॉजिटिव भारीछन। इथने खोर्धानु सबकन वैदका 253 कटकनु 81 बालेश्वरनु 62 पॉजिटिव रहीछन। साढ़े राइज ने कम्बा नहीं कोरोना मृत्यु संख्या फेर 66 जनकर जीवन नीचे भाइरस। इथने खोर्धाने सबकन वैदका 21 कटक 13 सम्बलपुरनु 8 सुंदरगढ़नु 6 जन मृतक रहीछन। इटाके मिसाले राइज ने मोट कोरोना मृत्यु संख्या 6501 के पहुँचला। श्रावण मास लगे काउडिया माने केनसी नदी कि बन नो पानी उठे नहीं पारन कोरोना लगे कटकणा लगे थे राज्य सरकार हेले झारसुगुड़ा रे कोविड नियम रो खुलाखुली उल्लंघन देखबाके मिलीचे। आज श्रावण मास तृतीय सोमवार थिबा बेलके काउडिया माने कोविड कटकणा नहीं मानिथिबार देखबाके मिलीचे। पुलिस थिबार सत्वे कोविड कटकणा के नहीं खातिर करिकिना काउडिया माने ईम नदी कुलरे थिबा बरघाट रे पानी चढ़ीचन। सबकनु ई विषय हैला झारसुगुड़ा जिला प्रशासन आड़ू पुलिस मुतयन करथिले भी किछि लाभ नहीं दी आज्ञा मानसिक थिला पान ढाले पय आस्तिले एबे तो कोविड नियम चालचे आमे से नियम रे हिसाब रे आमे चालिबो आ कोन करियो आज्ञा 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 जानिचे मानसिक गोटा थिला सेति पय आमे तो अधिक आसिने सेति पय जन दि जन एमती पलै आसते अटके कहीं आम पुलिस भाई मैंने अच्छा अटके सेमती किसी ना आमको मानने एमती हेल्प मागे पलै आसचे जमी पुलिस भाई अच्छा अटके निहती मानने कोविड नियम चलचे ए पानी डालिबा लगी लेकिन कौन करवा सार गला वर्ष तो हैलानी ए वर्ष भी आईचु आ मंदिर भी तो बंद अच्छी बाकी आम पानी उठे पलैबु दूसरा जगह आज्ञा मानस। बहुत दिनर कटकणा उतारू आज सुवर्णपुर जिला ने खुलीचे सबु मंदिर दिनके दिन कोविड संक्रमण कमुवा लगी मंदिर खुलवाक निर्देश देछन जिलापाल। अष्टशंभु अष्ट विष्णु और अष्टचंडी सहर सुवर्णपुर ने एवं भक्त मैंने देवादेवी को दर्शन करवार सुजोग पाइछन। आज श्रावण मासर द्वितीय सोमवार होता लगी शिव मंदिर ने बहुत भीड़ देखवाके मिली कोविड कटकणा ने श्रद्धालु मैंने भगवान के दर्शन करुचन बेसिकिना सुवर्णपुर इष्टदेव बाबा सुवर्ण मेरु और बाबा रामेश्वर मंदिर में भक्त मानकर भीड़ देखवाके मिलीचे। बाबा को बहुत भक्त स्नेह भक्ति सहित आज समस्त कोविड नियम मानि बाबा दर्शन करुचन समस्ते बहुत खुशी अनुभव करुचन तंकर भक्त दर्शन पाई आउ समस्ते कोविड नियम मानिकरी लाइन रे छिड़ा होकरी दीर्घ समय धरिकरी भक्ति भाव नहीं करी दर्शन करुचन बाबा सुवर्ण मेरु को दीर्घ 2 वर्ष है मंदिर आज खुली जे आर भक्त मैंने आनंद उल्लास आज महाप्रभु मंदिर खुला जे बहुत लोक दर्शन करुचन आर कोविड गाइडलाइन के मानिकर आम मंदिर खुला है जे आर भक्त मैंने मानिक भी जाऊन मंदिर के आसी बहुत खुशी लगुच बहुत दिन पर लॉकडाउन एत दिन है आज खुली मंदिर आर मंदिर भीतर के जाई ना हबार के फटारु आमे दर्शन करूचु आर भगवान को दर्शन करके बहुत बहुत खुशी दला लागुची। आके भी खबर देखमा एबे समय आउट ब्रेक रहा ब्रेक उतारु स्वागत। विजिलेंस जाल ने प्याक्स असिस्टेंट सेक्रेटरी बरगढ़ गाइसिलेट ब्लॉक प्याक्स असिस्टेंट सेक्रेटरी घनश्याम साहू
ଏକାସାଙ୍ଗେ ଅଫିସ୍ ଆର୍ ଘରେ ଭିଜିଲାନ୍ସ ଚଢ଼ାଉ କରିଛେ। ଆୟର ବହିର୍ଭୂତ ସମ୍ପତ୍ତି ଜମାବା ଅଭିଯୋଗରେ ଏ ରେଡ୍ ଜାରି ରହିଛେ। ଏବେ ତକ୍ ତିନିଟା ଜମି, ଗୋଟେ ସରକୟ ଗାଡ଼ି ଆର୍ ଗୋଟେ ଗ୍ଲାମର ବାଇକ୍ ସାଙ୍ଗେ ସୁନା ଗହନା ଆର୍ 168,000 ଟଙ୍କା ଜବତ ହେଇସାରିଲାନ। ସମ୍ବଲପୁର ଜିଲ୍ଲା କତରବଗା ଥାନା ଚନ୍ଦନିମାଲ ଗାଁରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗଲାକାଲି ରାତିନେ ମହିଳା ଘରେ ଏକଲା ଥିବାର ବେଲ୍କେ ଲଫଙ୍ଗା ଗାଁ ଜଣେ ଜୁଆନ ଘରେ ପଶିକିନା ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ଆଜି ମହିଳାଙ୍କର ସ୍ୱାମୀ ଘରକେ ଆସିବା ଉତାରୁ ଯୁବକକେ ଧରିକିନା ପୁଲିସ୍ନେ ଜିମା ଦେଇଥିଲେ। ପୁଲିସ୍ ଅଭିଯୁକ୍ତକେ ଅଟକ ରଖିକିନା ପଚରାଉଚରା ଜାରି ରଖିଛେ। ପଶ୍ଚିମ ଓଡ଼ିଶାର କଳାକାର ମହାସଂଘ ଆଡ଼ୁ ବିକ୍ଷୋଭ। କରୋନା ମହାମାରୀ ଲାଗି ଯାତ୍ରା, ନାଟକ, ଅପେରା, ପାଲା ସବୁ ବନ୍ଦ ପଡ଼ିଛେ, ଯାହାଲାଗି କଳାକାରମାନେ ବହୁତଟେ ଅସୁବିଧାର ସାମ୍ନା କରୁଛନ୍। ପିଲାମାନଙ୍କର ପାଠପଢ଼ା ଫିସ୍ ନୁ ଘର ଭଡ଼ା ତକ କିଛି ବି ଦେଇ ନାଇଁ ପାର୍ବାର। ସେଥିର୍ଲାଗି ଆଜି ଓଡ଼ିଶା ରାଜ୍ୟ କଳାକାର ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ 6 ଦଫା ଦାବିପତ୍ର ଦେବାର ସାଙ୍ଗେ ଆର୍ଥିକ ସହାୟତା କଳାକାରମାନଙ୍କୁ ଦେବା ଲାଗି ଅନୁରୋଧ କରିଛନ୍। ଯଦି ଦାବି ପୁରା ନାଇଁ ହୁଏ ତ ଆବାର ଦିନେ ଜୋରରେ ଆନ୍ଦୋଳନ ହେବା ବୋଲି କହିଛନ୍ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ସଦସ୍ୟମାନେ। ଇ ବାବଦରେ କଳାକାରମାନଙ୍କ ସାଙ୍ଗେ ଐତକା ଆଲୋଚନା କରିଛନ୍ ଆମର ବରଗଡ଼ ପ୍ରତିନିଧି ମନୀଷ ଶର୍ମା। ପଶ୍ଚିମ ଓଡ଼ିଶା କଳାକାର ସଂଘ ତାର ସାଙ୍ଗେ ସାଙ୍ଗେ ଆଜି ଧନଯାତ୍ରା କଳାକାର ସଂଘ ବି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆସି ପହଞ୍ଚିଛନ୍। ତାଙ୍କ ବିଭିନ୍ନ ପ୍ରକାର ଦାବି ରହିଛେ। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାବା ଲାଗି କହିମି ଯେ କେନ୍ ଭାବରେ ଆସିଛନ୍, ଯେନ୍ ତାଙ୍କର ଦାବିମାନେ ରହିଛେ, ଦାବିପତ୍ର ଗୁଡ଼ିକ ଧରିକିରି ଆସିଛନ୍। ଆମେ ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କର୍ମା। ଆମ ସାଙ୍ଗେ ପଶ୍ଚିମ ଓଡ଼ିଶା କଳାକାର ସଂଘର ସଦସ୍ୟ ବି ଅଛନ୍, ତଥା ସହିତ ବରଗଡ଼ କଳାକାର ସଂଘର ବି ସଭାପତି ଅଛନ୍। ଆମେ ଆଲୋଚନା କର୍ମା, କାଣା କହିବେ ଆଜ୍ଞା, ଆଜି କାଣା ଆପଣମାନଙ୍କର ଅସୁବିଧା ହେଲା, କାଣା ଦାବି ନେଇକରି ଆପଣମାନେ ଜିଲ୍ଲାପାଳ ଅଫିସ୍କେ ଆସିଛନ୍? ଆଜିକା ଆମେ ଓଡ଼ିଶା ରାଜ୍ୟ କଳାକାର ମହାସଂଘର ମୁଁ ସଭାପତି ଏବଂ ପଶ୍ଚିମ ଓଡ଼ିଶା କଳାକାର ମହାସଂଘର ବି ସଭାପତି। ଆଜି ସାରା ରାଜ୍ୟରେ, ଓଡ଼ିଶାର ସବୁ ରାଜ୍ୟରେ, ସାରା ରାଜ୍ୟରେ 30 ଜିଲ୍ଲା ଯାକ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛେ ଓଡ଼ିଶା ରାଜ୍ୟ କଳାକାର ମହାସଂଘର ଆହ୍ୱାନ କ୍ରମେ। ଯେଉଁଟାକି ଆମେ କଳାକାର ଭତ୍ତା 1200 to 3000 କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଅଛୁ। ଯେଉଁ ପଢ଼ାପଢ଼ି ପାଇଁ ସରକାରକୁ ଅନୁରୋଧ କରୁଛୁ ଯେ ତାଙ୍କୁ ଯଦି କିଛି ଲୋନ୍ ଯୋଗାଇ ଦେଲେ ଆମେ ତାଙ୍କଠାରେ ଆମେ ସବୁଦିନ ପାଇଁ ଚୁରଣୀ ହେବୁ। ଏବଂ କଳାକାରମାନଙ୍କର, ଯେଉଁ କଳାକାରମାନଙ୍କର ଏବେ 16,000 ଭତ୍ତା ଅଛି, 16,000 ଭତ୍ତା ସରକାର ଦେଇଦେବା ପାଇଁ ସ୍ଥିର କରିଛନ୍ତି। ଆମେ ଆଲୋଚନା ମଧ୍ୟ କରିଛୁ ସରକାରଙ୍କ ସହିତ, ସେ 16,000 ଭତ୍ତା ବହୁତ ଜଲ୍ଦି ବାହାରିଯିବ। ତା ସତ୍ତ୍ୱେ ଆମେ 360,000 କଳାକାର ଆମେ ଓଡ଼ିଶାରେ ପଞ୍ଜୀକୃତ ଅଛୁ, ଆଉ 50,000 କଳାକାର ପାଇଁ ସେ ନେକ୍ସଟ 16,000 ପରେ ଯେଉଁ ଦେବୁ କହିଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ 360,000 କଳାକାରକୁ ସମସ୍ତ ପଞ୍ଜୀକୃତ ଯେତିକି କଳାକାର ଅଛନ୍ତି ମାସକୁ 5,000 ଲେଖାଏଁ 6 ମାସ ଯାକ ଦେବା ପାଇଁ ତାଙ୍କୁ ଆମେ ଅନୁରୋଧ କରିଅଛୁ। ଶୁଣୁଥିଲେ ଯେନ୍ ପ୍ରତିକ୍ରିୟା ରଖୁଥିଲେ ଆମ ସାଙ୍ଗେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ ମହାରାଜ କଂସ ଅଛନ୍ତି, ଭୁବନେଶ୍ୱର ପ୍ରଧାନ ଅଛନ୍ତି। ଆମେ କଥା ଲାଗିବା, କ'ଣ କହିବେ, ବାରମ୍ବାର କଳାକାରମାନେ ନିର୍ଯାତିତ ହେଉଛନ୍ତି, ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି, ସରକାର ବିଭିନ୍ନ ଯୋଜନା କରୁଛନ୍ ତାଙ୍କର ଲାଗି, କିନ୍ତୁ ଆପଣମାନଙ୍କ ଲାଗି କୌଣସି ପ୍ରକାର ଯୋଜନା ନାଇଁ କରି ଯେନ୍ଟାକି ଆପଣମାନେ ଆଜି ଦାବି କରୁଛନ୍? ମୁଁ ଭୁବନେଶ୍ୱର ପ୍ରଧାନ, ରାଜ୍ୟ କଳାକାର ମହାସଂଘ ଉପସଭାପତି, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ଉପସଭାପତି ଏବଂ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘର ଉପସଭାପତି। ଆଜି ଆମେ ରାଜ୍ୟ କଳାକାର ମହାସଂଘ ଆନୁକୂଲ୍ୟରେ ଆଜି 30 ଜିଲ୍ଲାରେ ଆଜି ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଉଛୁ। ତେଣୁ ଆମେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆମର ପ୍ରଥମ କଥା ହେଉଛି କୋଭିଡ୍ ଆଜି ସାରା କଳାକାରମାନଙ୍କୁ ଗ୍ରାସ କରିଛି। ଏ କୋଭିଡ୍ ପାଇଁ ସବୁ କଳାକାରମାନଙ୍କ କଳା ବନ୍ଦ ହୋଇଯାଇଛି, କେହି ପଦାକୁ ବାହାରି ପାରୁନାହାନ୍ତି, ତେଣୁ ତାଙ୍କର ଆର୍ଥିକ ପରିସ୍ଥିତି ଜଟିଳ ହୋଇପଡ଼ିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ କଳାକାର ସବୁ ବର୍ଗର କଳାକାରମାନେ ହାତ ଯୋଡ଼ି ଅନୁରୋଧ କରୁଛୁ ରାଜ୍ୟ ସରକାରଙ୍କୁ, ଯେ ଆମର ପ୍ରଥମ ଦାବି ହେଉଛି 6 ମାସର ପ୍ୟାକେଜ୍, ପ୍ରତ୍ୟେକ କଳାକାରଙ୍କର 5,000 ଟଙ୍କା ଲେଖାଏଁ, 30,000 ଟଙ୍କା ପ୍ୟାକେଜ୍ ଦିଆଯାଉ।
12,00 टंका जो मासक कलाकार भत्ता अच्छे 3,000 कराऊ। मुख्यमंत्री नवीन पटनायक आम सब कलाकार आपको हाथ जोड़ी अनुरोध करुच्छ जे घड़ीसंधि मुहूर्त में आप कलाकार मानकर दुख बुझिले आम समस्ते ऋणी हो रही जो दाबी कर दाबी जब पूरण नहीं आगामी दिन में कौन पद ना सरकार आमको प्रतिश्रुति मैंने 2-4 दिन आगर आम सरकार पाखे के दाबी नहीं पहुँचीलु। सरकार आमको घोषणा करे से मसे 15-20 दिन भितर किसी दाबी पूरण करेंगे से आमको प्रतिश्रुति। बरगढ़ मनीष शर्मा बरगढ़ जिला पानीमरा गाँ स्वाधीनता संग्रामी जितेन्द्र प्रधान को आज क्रांति दिवस अवसर में सम्मान कर राष्ट्रपति रामनाथ कोविंद आड़ बरगढ़ अतिरिक्त जिलापाल सम्मान कर। बरगढ़ जिला पानीमरा बागिर छुटिया गाँ जितेन्द्र भारत छाड़ आंदोलन में जोग देना जेल दंड भोगी आमे देशवासी ओडिशावासी बरगढ़वासी एवं विशेष करी पानीमरावासी आज मो सम्मुखरे समस्त सम्मुखरे बसिंट जितेन्द्र प्रधान ये स्वाधीनता संग्रामी एवं से स्वाधीनता संग्राम को एवं वार्षिक उत्सव पालन करने क्रांति दिवस तथा आम भारत छाड़ आंदोलन मन पकड़ आज महामहिम राष्ट्रपति तरफ आम उपढ़कन एवं सम्मानित करने जिला प्रशासन तरफ आम आसु तेणु आज समस्त गौरवर विषय गर्वर विषय और जो मैंने स्वाधीनता संग्रामी से आम श्रद्धांजलि दौं स्मृतिपीठ श्रद्धांजलि दिल्ली और महामहिम आम जातिर पिता महात्मा गांधी को मैं श्रद्धांजलि ज्ञापन करुच्छू तेणु तक परिवार एवं जे जीवित अच्छा आम स्वाधीनता संग्रामी अच्छा आम समस्त तरफ शुभकामना ज्ञापन करुच्छू दीर्घजीवी हूँ और समस्त को मार्गदर्शक मार्गदर्शक होमको प्रेरणा दिंतु तर जीवन भितर दुई थर इटा राष्ट्रपति सम्मान रे संबर्धित हेले मोर अजा पूज्य स्वाधीनता संग्रामी जितेन्द्र प्रधान 2009 साल आम दिल्ली जाइ दिल्ली रे संबर्धित होती से प्रतिभा सिंह पाटिल राष्ट्रपति थे यहाँ फेर 2021 रे फेर थे राष्ट्रपति द्वारा संबर्धित होजन कोविड कटकणा तार सागे अत्यधिक बयस भी हलान ताक 102 वर्ष हलान से बोलिकी प्रशासन घर के आसिकी ताकू संबर्धित करमर एडीएम महोदय आसिकी ताक आज का राष्ट्रपति सम्मान में संबर्धित निश्चित रूपे घटनाटा आमर परिवार लगी आमर गाँवर लगी आमर अंचल लाई बहुत बड़ गोटे गौरव कथा आज राष्ट्रपति पुरस्कार दिहे मोर अजा शशुर के से लगी बहुत खुशी लगुचे बहुत गर्व भी लगुचे एत बड़ सम्मान देवाटा स्वाधीनता संग्रामी को बहुत गौरव कथा बहुत खुशी लगुचे। आज अगस्त 9 तारीख क्रांति दिवस अवसर में महामहिम राष्ट्रपति द्वारा ओडिशा प्रशासनिक जरिया मोर काका श्रीयुक्त जितेन्द्र प्रधान को सम्मानित करथिबारु आमर परिवार सहित ग्राम तथा यही अंचल लोक समस्ते आम बहुत गर्वित अछु। आज हेउछे आदिवासी दिवस लोकंकर मने रहिछे आदिवासी माने पाटपड़ा हेउ कि काम धंदा जेतके आके जिबार कथा नै जाई पारबार हेले ई कथा भूल बागी लागसी जेतेबेले आमे ई जातिर किछि सफल कहानी देखसु। आमर रिपोर्ट आज एंता जने आदिवासी को देखामु जे निजे रोजगार करबार संगे लोक मन को भी रोजगार देइछन आसुन देखमा ई रिपोर्ट। संबलपुर जिलार कुचिंदा उपखंड हेउछे आदिवासी इलाका ई अंचल ने किछि काम धंदा नै मिलबा लागि बहुते लोक बाहर के दादन खटि पलौछन। संबलपुर जिला जमनकिरा ब्लॉक पालखमन गांव युवक रंजित कुमार एका बाहर के दादन खटि नै जाई किना निजर अंचल नै किछि करबा के चाहिथिले आर यूट्यूब देखवार बेल के छतु चास बाबत ने जानबा के पाइले परे चास बाबत ने भिन भिन जगह के जाई थिले सिखबार लागि 2019 मसिया ने पुआ छतु मंजी संगे चास लागि दरकार हुतबार भिन भिन सामान जुगाड़ कले आर गुटे पल्ली हाउस बने किना मूल कले छतु चास चास के 3 बरस हेतबार बेल के गांर बेकार युवक मन के रोजगार भी देछन। कम खर्चा ने चास हुतबार लागि बेकार बुलबार अपेक्षा छतु चास कले निजे आत्मनिर्भरशील हे पारबे बोली कहसन रंजित।
15 কেজি নু উপর ছতু ভারুতবার বেলকে আকে সরকারি সাহায্য আর সহযোগ মিলে ই চাষ কে আউরি আকে বড়াবে বলি ভিল কইছন এ বর্ষ ছোট আকারে টিকে আছে নেক্সট বর্ষ মই চেষ্টা রাখিছে কি বড় ধরনের করবি কিছু সরকারি সহায়তা অনুদান কিছু কেনসি আড়ু যদি মিলতা বলে আহুরি বড় আকারে করি করি বেশি রোজগার করতে বলি ভাবুছে ডেলি 2000 টাকা বিক্রি হচ্ছে বাহু বহুত লোক দেখা আসন কিনবার লাগি বি আসন এ বরস টিকে কম হল আর বরস আউ টিকে ভলসে অধিকা করমু বলিকি ভাবুছু সিয়াড়ে ছতি গোটে ভল লাভ দেউথবার চাষ কম খরচানে ই চাষ হইতিছি অঞ্চলনে বহুতে বেকার যুবক অছন কাম ধন্দা নাই মিলবার লাগি বাহারকে দাদন খটি পলাউছন ସେମାନଙ୍କୁ ଯଦି ସରକାରୀ ସ୍ତରରେ କିଛି ସାହାଯ୍ୟ ଆର୍ ସହଯୋଗ ମିଳେ ଭିନ୍ ଭିନ୍ ଚାଷ କରିପାରିବେ ବୋଲି କହିଛନ୍ ଅଞ୍ଚଳର ପୁର୍ଖା ଚାଷୀ ମହେନ୍ଦ୍ର ବାଗ ଦୁଇ ପଇସା ଭଲ ବି ରୋଜଗାର କରୁଛନ୍ ରଞ୍ଜିତ ଆଉ ଇନ ଛତୁ କୁଚିଣ୍ଡା ସମ୍ବଲପୁର ବହୁତ ବାହାରକେ ଯାଉଛେ ଆଉ ଏ ଅଞ୍ଚଳର ସବୁ ଖାଉଟିମାନେ ପୁଆଲ ଛତିକି ଖାଉଛନ୍ ଆଉ ରଞ୍ଜିତ ବି ଭଲ ଦୁଇ ପଇସା ରୋଜଗାର କରୁଛେ କୁଚିଣ୍ଡାନେ ଆଦିବାସୀମାନଙ୍କ ଲାଗି ଆଇଟିଡିଏ ସଂସ୍ଥା କାମ କରୁଛେ ଅଞ୍ଚଳରେ ବହୁତ ଆଦିବାସୀ ରୋଜଗାର ନାଇଁ ପାଇକିନା ବେକାର ହେଇକି ବୁଲୁଛନ୍ ସେମାନଙ୍କୁ ଯଦି ଠିକ୍ ତାଲିମ ସାଙ୍ଗେ ପ୍ରୋତ୍ସାହନ ମିଳିପାରତା ସେମାନେ ବି ନିଜେ ରୋଜଗାର କରିବା ସାଙ୍ଗେ ଅଲଗା ମାନଙ୍କୁ ବି ରୋଜଗାର ଦେଇପାରତେ କୁଚିଣ୍ଡାନୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଆର୍କେଶ ନ୍ୟୁଜ୍ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ୍ରେ ଆଷାଢ଼ ଯାଇକରି ଶ୍ରାବଣ ଭିଲ ସର୍ବାକେ ବସିଲାନ ହେଲେ ଦେଖା ନେଇ ଦେବାର ବର୍ଷା ସେଥିଲାଗି ରେଙ୍ଗାଲି ଅଞ୍ଚଳର ବହୁତେ ଚାଷୀ ଏବେ ଚିନ୍ତାନେ ଅଛନ୍ ଦେଖମା ଏ ରିପୋର୍ଟ ଫାଟିକିନା ଆ କରିଛେ ଜମି ବର୍ଷା ନେ ହେବା ଲାଗି ଚିନ୍ତା ନେ ଚାଷୀ ଗଲା 2 ବର୍ଷ ହେଲା କରୋନା ମହାମାରୀ ଲାଗି ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଲୋକମାନେ କାମ କାଣା ଜାଣିନାହିଁ ସେଥିଲାଗି ବହୁତଟେ ଲୋକ ନିଜ ଜମିନରେ ଚାଷ କାମ କରବାର କଥା ଭାବିଲେ ହେଲେ କାଣା ହେବା ଗୋଟେ ପରେ ଗୋଟେ ଦୁଃଖ ଚାଷୀ ମୁଡ଼େ କେଚିଡ଼େଇ ହେଉଛେ ବର୍ଷା ନେ ହେବା ଲାଗି ଚାଷୀ କରିଥିବାର ସବୁ ପରିଶ୍ରମ ବେକାର ହେବାକେ ଲାଗ୍ଲାନ ପଲ୍ହା ଘାରିଦି ମରିଗଲାନ କାଦ ବି ଟ୍ରାକ୍ଟର ରେ କିଛି କିଛି କରିଥିଲୁ ଚାପେ ଚାପେ କାଶେ କାଶେ ସେଟା ବି ଶୁଖି ଗଲାନ ଏ ବର୍ଷା ନାଇଁ ହେବାର ଯେ ନାଇଁ ବର୍ଷା ନାଇଁ ମୁଁ କେନାଡୁ ପାଣି ଟିକେ ବି ନାଇଁ ହେବାର ହଁ ଜୋର ନଲିଆ କିଛି ନାଇଁ ନଇ ନେ ଚାଷୀ ଧାର କରଜ କରିକିନା ସାର ଧାନ ବିହନ କିଣିଥିଲା ଚାଷ ଲାଗି କାଦ କରିଥିବାର ଜମିନ ବି ବର୍ଷା ନାଇଁ ହେବାର ଲାଗି ଶୁଖବାକେ ଲାଗ୍ଲାନ ଏନ୍ତା ଥି ଚାଷୀମାନେ ଚାଷ କାମ ନୁ ବି ମୁଁ ଫେରାବାକେ ବସିଲେନ ଯଦି ଆର କିଛି ଦିନ ଏନ୍ତା ବର୍ଷା ନାଇଁ ହୁଏ ତ ମର୍ଡିର ଶିକାର ହେବେ ବୋଲି ବହୁତଟେ ଚାଷୀ କହୁଛନ୍ ସିଆଡ଼େ ଯେ ବହୁତଟେ ଚାଷୀ ଭାଗ ଚାଷୀରେ ଚାଷ କରିଛନ୍ ତାଙ୍କର ନାଁ ଥି ଫସଲ ବୀମା ଯୋଜନା ନାଇଁ ଥିବାର ଲାଗି କ୍ଷତି ହେଲେ ବି ସେ କିଛି ସୁବିଧା ନାଇଁ ପାଇପାରନ୍ ବୋଲି କହିଛନ୍ ଚାଷୀମାନେ ସେଟା ଆମର ସବୁ ମରଲା ନ ଅଛେ ଯାହା ଟିକେ ଯୋଗେଇଥିନୁ ପଲ୍ହା ଫେନ୍ କହିଥିନୁ ସବୁ ଶୁଖିକରି ମାଟି ଫାଟିଗଲାନ ଆଉ କିଛି ଅସୁବିଧା ଆମର ବହୁତ ହେଉଛେ ଆଉ ମୋର ନିଜ ତ ଜମିନ ନୁହେ ଆଶା ତ ଭରସା ପାନି କିଛି ଆମର ବୁଦ୍ଧି ଦିଶିବାର ନାହିଁ ସବୁ କ୍ଷେତ ଆମର ଭଟା ହେଇଗଲା ପାଣି ଗାଣି କିଛି ନାହିଁ ସୋଲା ମରିଗଲାନ କ୍ଷେତ ରମ୍ ମାରିଛୁ ସେ କ୍ଷେତରେ ଆଉ ପାଣି ନାହିଁ କି କିଛି ନାହିଁ ସୋଲା ମରିଗଲାନ ଇନ୍ସୁରାନ୍ସ କରିଛ ତୁମେ ନାଇଁ ଆଜ୍ଞା ଆମର ନାଇଁ ସେମାନେ ନାହିଁ ମାଲିକର ଜମି ନାହିଁ ଆମର କ୍ଷତିପୂରଣ କିଛି ଆଜ୍ଞା ଦାବି କରୁଛୁ କଥା ନାଇଁ ଅଛି ଚାଷ କାମ ଯାହାର କେଡ଼େ ସୁଖ ତାହାର ହେଲେ ଏଇ ଚିତ୍ର ଦେଖିଲେ ଆପଣମାନେ ଠିକ୍ ଜାଣିପାରୁଥିବେ ଚାଷ କାମ କେଡ଼େ ଦୁଃଖ ଦଉଛେ ଏବେ ଦେଖବାର୍କେ ବାକି ରହିଲା ସରକାର ଚାଷୀମାନଙ୍କ ଲାଗି କାଣା କାଣା ପଦକ୍ଷେପ ନେବେ ରେଙ୍ଗାଲିନୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ବଞ୍ଚବାର୍ ଲାଗି ସଂଘର୍ଷ କରୁଛନ୍ ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ମିଶିକିନା ବନଉଛନ୍ ରସି ରାଜ୍ୟ ସରକାରଙ୍କ ଯୋଜନା ଲାଭ ନେଇ ପାରୁଥିବାର ଲାଗି ଦୁଃଖେ ସୁଖେ କଟୁଛେ ସେମାନେ ରହୁଥିବାର ପରିବାରମାନଙ୍କର ଜୀବନ ବଲାଙ୍ଗୀର ଆଗଲପୁରନୁ ଦେଖମା ଏ ରିପୋର୍ଟ ପେଟ ଲାଗି ନାଟ ମୁଟେ ଖାଇବା ଆର୍ ଖଣ୍ଡେ କପଡ଼ା ଲାଗି ସଂଘର୍ଷ କରୁଛନ୍ ଦିନ ରାତ ପରିଶ୍ରମ କରୁଛନ୍ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଗୁଣ୍ଡ୍ରୁମୁଣ୍ଡା ମହିଳାମାନେ କିଏ ସିମେଣ୍ଟ ବସ୍ତାକେ ଧୋଇକିନା ଅଖାନୁ ସୂତା ବାହାର କରୁଛେ ତ କେନ୍ ଢେରା ସାହାଯ୍ୟରେ ଚାଷୀ ଉପକରଣ ସାମାନ ବନଉଛେ ପଶ୍ଚିମ ଓଡ଼ିଶାନେ ଇ କାମ ବେଶିକିନା ପିଲାମାନେ କରିଥିସନ୍ ହେଲେ ଇନ ମହିଳାମାନେ ପୁରୁଷମାନଙ୍କ ସାଙ୍ଗେ ହାତ ମିଳେଇଛନ୍ ପରିବାର ଚଲାବାରଟା ମୁସ୍କିଲ ହେବାର ଲାଗି ପରିବାରର 2 ଜଣ କାମ କରବାକେ ପଡୁଥିବାର ମହିଳାମାନେ କହିଛନ୍ ବସ୍ତା ଫିଙ୍ଗି ଦେଲାଟା ଘିନି ଆନୁଛୁ 2 ଲେଖାଁ ଦେଇକରି ଆର୍ ସେ ବସ୍ତା ଆନୁଛୁ ବସ୍ତା କାଚୁଛୁ ହିଟଉଛୁ ଗୁନ୍ଧରୁଛୁ
ଗୁଣ ଧରି କରି ଧୂଆଁ ପଚଉଛୁଁ, ଧୂଆଁ ଧରୁଛୁଁ ଆରୁ ବନଉଛୁଁ। ଆମେ ଗୁଲଗୁଲା ଅବସ୍ଥା ହଉଛୁଁ, ଗରିବ ଦୁଃଖୀ ଲୋକ, ଆମର ଦୁଃଖ ନି ଚିହ୍ନା। ଏଇଟା ବସ୍ତା ଘିନି ଅଛୁ, ଘର ବନା ବସ୍ତା କେନ ଅଢ଼େଇ ଟଙ୍କା ତିନି ଟଙ୍କା ବି ପଡ଼ୁଛେ, ଦୁଇ ଟଙ୍କା ବି ପଡ଼ୁଛେ। ତାହେ ଘି ଆଣି ଧୁଆ ଧୁଇ କରି ହିଟା ହୁଟି କରି ତାହାକେ ବସ୍ତା ଖୁଲୁଛୁଁ, ବସ୍ତା ଖୁଲିକିରି ଢେରାରେ ଧରୁଛୁଁ, ଢେରା ଧରିକିରି ଫେର୍ ପଚଉଛୁଁ, ଫେର୍ ବଟୁଛୁଁ, ତାପରେ ଗଛ ଲଗେଇକରି ଫେର୍ ଧୂଆଁ ଭାଙ୍ଗୁଛୁଁ। ଶିକା ଧୂଆଁ ଜୁତା ବଠି ଏନ୍ତାକରି ନାନା ଜିନିଷ୍ କରିକିରି ଆମେ ବିକିକିରି ପେଟ ଚଲୁଛୁଁ। ସେମାନେ ଜୀବନ କାଟୁଥିବାରି ପରିବାରମାନେ ରାଜ୍ୟ ସରକାରଙ୍କ ଯୋଜନାନୁ ବଞ୍ଚିକିନା ଅଛନ୍। ହାତେ ବନାଉଥିବାରି ରସି ବିକିକିନା ଯାହା ଯେତିକି ରୋଜଗାର ହେସି, ସେତିକିନେ ବି ପରିବାର ଚଲାବାରଟା ବହୁତ ମୁସ୍କିଲ। ତାର ଉପରେ ଯଦି କାହାର ଦୁଇପା ଖରାପ ହେଲା କି ପିଲାମାନଙ୍କର ପାଠପଢା ଖର୍ଚ୍ଚା ଲାଗି ବହୁତ ଅସୁବିଧାର ସାମ୍ନା କରସନ୍ ଏ ଆଦିବାସୀ ପରିବାର। ଦୁଃଖ ଲାଗିଲେ ହେଲେ କାଁ କରମୁ ବା, ପେଟ ପୁଷମୁ। ବସ୍ତାମାନେ ଆଣୁଛନ୍, ଘିନୁଛୁଁ, ସେ ସିମେଣ୍ଟକେ ଧୁଉଛୁଁ, ରେଟୁଛୁଁ, ଆର୍ ଢେରା କିନ୍ଦି ରହୁଛୁଁ, ଫେର୍ ଭାଙ୍ଗୁଛୁଁ, ପଚଉଛୁଁ, ଆର୍ କାଁ କର୍ମୁ। ନବୀନ ସରକାର ତ ମରିଗଲା, ରାଣୀ ଦୁଃଖୀ କେନି ଦେଖୁଛେ, ଘର ଦୁଆ ଯୁଆ ନି ଦେଉଛେ, ପଟା ଘରେ ଯୁଆ ରହୁଛୁଁ, ଆର୍ କାଁ କର୍ମୁ ବୁଆ। ଏଇଟା ବସ୍ତା ସିମେଣ୍ଟ, ବସ୍ତା ସିମେଣ୍ଟ ମାନେ ଆଣିଲାରେ ଘର ବନାଟାକେ ଆଣୁଛୁଁ, ଘିନି କାଚୁଛୁଁ, ଦୁଇ ଦୁଇ ଟଙ୍କା ଦେଇକି ଘିନି ଆଣୁଛୁଁ, କାଚୁଛୁଁ, ବସ୍ତା ଖୁଲୁଛୁଁ, ପଚଉଛୁଁ, ଢେରା ତିନ୍ ଭାଙ୍ଗୁଛୁଁ, ଧୂଆଁ ଜୁତା ଦଙ୍ଗରା ଆରୁ ଏନ୍ତା କରି ଚଲୁଛୁଁ। ରୋଜଗାର ହେଉ କି କେନ୍ସି ସରକାରୀ ସୁବିଧା, ରାଜ୍ୟ ସରକାର ଯଦି କେନ୍ସି ପ୍ରକାର ସହାୟତା ଦେତେ ତ ଇମାନେ କିଛି କରିପାରତେ ବୋଲିକିନା କହିଛନ୍ ଆଦିବାସୀ ପରିବାର। ବଲାଙ୍ଗୀର ଜିଲ୍ଲା ଲୁଇସିଂହାନୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା ରହୁଛେ, ଜୁହାର।